ଭୋକ ଲାଗୁଛି ମା ମୋତେ କିଛି ଖାଇବାକୁ ଦେ ମା ମା ମୋ କଥା ଶୁଣୁନ କାହିଁକି ମା ମା ଆରେ ଏ କଣ ଶୁଣନାର ନା କଣ ଏ ବାଗର ପଡ଼ିଛି ଯେ ଯାଇକି ଦେଖେ ଆରେ ବାহ ଏଟା ତ ବହୁତ ସୁନ୍ଦର ଦେଖାଯାଉଛି ଏଟା ମାକୁ ନେଇ ଦେବି ସେ ପିନ୍ଧିବ ହଁ ସେ ପିନ୍ଧିବ रे टका तू एठी कौन करुଛୁ ମୁଁ କିଛି କରିନି ମା ମୁଁ କିନ୍ତୁ ସବୁ ଦେଖିଲି ତୁ କଣ ଗୋଟେ ତ ପକେଟରେ ପୁରେଇଲୁ ନା କାହିଁ ଦେଖା ନାଇଁ ମା ଆରେ ମୋ ସୁନା ପୁଅଟା ପରା ମୁଁ ତୋର କିଛି କରିବିନି ଦେଖା ନାଇଁ ଆରେ ଦେଖା ନାଇଁ ମା ଦେଖେଇବୁନି ନାଇଁ अबे देखा बे ମା ଦେଖେଇବୁନି ତ ଦେଖେଇବୁନି ମାରିବି ଭଲ रे टका ए हार तू कौठू पाइलु ଏ ବାଗର ପଡ଼ିଥିଲା ମା ତେଣୁ ମୁଁ କାଢ଼ିଛି सत कथ कह ए हार तू कौठू पाइलु नहले एमिति मारिबी ମୁଁ ସତ କହୁଛି ମା ଏ ବାଗର ପଡ଼ିଥିଲା ତେଣୁ ମୁଁ କାଢ଼ିଛି चुप मेंचड़ टका कहला कना ए पाखरे पड़ितला तेणु मु काढ़ी इरे हे तोर एड़े साहस तू मो घरे पशि मो सुना हार चोरी करिबु आ मु तते छाड़ी देबी ए देख तो काम मु करूची अरे मो पुआ तुम कि दोष कर कंदे मारुच कौन करते शुणबू इला हे तोर ए पुओटा मो हार चोरी करुथिला आउ कोन मु ताकू छाड़ी देबी तुम मिछ कहूच मो पुआ के चोरी करी पारी बटे हाँ सब जानी गलु आउ अबे पछर तो पुओटा को से मो हार चोरी करुथिला ना नहीं अबे पछर बे अरे बाबू तू कौन सतरे चोरी करिଛୁ ନାଇଁ ମା ମୁଁ ଚୋରି କରିନି ଏ ବାଗର ପଡ଼ିଥିଲା ତେଣୁ ମୁଁ କାଢ଼ିଛି भौणी शुणिले तो से कौन कहूचे आमे गरीब हो पारू किंतु चोरी करबा हमर अभ्यास नाही किछि न बुझी न सुझे निर्दोषर पिलाटा को मारुथिलो काहे के हाँ खाली तो पिलाटा को मारुथिली एबे तो मो माँ पुओ को मिसेकी जीवन को मारी देबी एई देख अरे कौन चलसी कौन चलसी ताकू एमती भाव मारुछु कहीं ए माँ पुओ मिसिकी मो हार चोरी करुथिले और मु ताकू कोन पूजा करी थांती पूजा मो पुआ हर चोरी करे दे एठी पड़िथिला एनु से काढिचे सामान्य हर पाई ए छोट पिला को एमती भाव मारुछु अरे कहीं की कौन कहिलो नहीं नहीं तबे कौन कहिलो सामान्य हार अरे एटा तमे मते देइन मो मो बाप घर रु आनी कहले कौन ना सामान्य हार ओ मु जानी से माने केबे एमिति काम करि परिबेनी एते टंकार गहना पिंदुच
ତାକୁ ରଖିବା ଜାଣିନ ନିଜେ ଭୁଲ କରି ଅନ୍ୟକୁ ମାରୁଛୁ କାହିଁକି? କ'ଣ କହିଲ? ମୁଁ ଭୁଲ କରିଛି? ନାଇଁ ନାଇଁ, ମୁଁ ଭୁଲ କରିଛି। ଏବେ ମତେ ଦୋଷ ଦେଇ ତା ସପକ୍ଷରେ ହୋଇ କଥାବାର୍ତ୍ତା କରୁଛ। ଓ, କାହିଁକି ତମେ ତା ସପକ୍ଷରେ କଥାବାର୍ତ୍ତା କରୁଛ ସେଇଟା ମୁଁ ଜାଣିଗଲି। ମତେ ଲାଗୁଛି, ନାଇଁ ନାଇଁ, ମତେ ଲାଗୁଛି ଇଏ ହେଉଛି ତମର ପୁଷ୍ପା! ଆରେ ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି, ମୋ ସମ୍ଭାଳି କଥାବାର୍ତ୍ତା କର। এই ଅଲକ୍ଷଣୀ ପାଇଁ ତମେ ମତେ ଥାପଡ଼ ମାରିଲ। ମାରିଲି। ସତ କଥାଟା କହିଦେଲେ ପଧି ଯାଉଛି। ଆଉ ତୋର ସତଟା? ସତଟା କ'ଣ? ମୁଁ ତୁମକୁ ନିଶ୍ଚୟ ଖୋଜି ଦେଖେଇ ଦେବି। ଆରେ ଯା ଦେଖା ଯା। ହଁ, ସତଟା କ'ଣ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆଉ ହଁ, ତମ ମା ପୁଅଙ୍କ ଲାଗି ମୁଁ ଆଜି ଥାପଡ଼ ମାଡ଼ ଖାଇଛି। ଥାପଡ଼ ମାଡ଼ ତମକୁ ଛାଡ଼ିବିନି। ହଁ, ମୁଁ ତମକୁ ଛାଡ଼ିବିନି। ମୁଁ ତୁମର କି ଦୋଷ କରିଥିଲି ବାବୁ? କାହିଁକି ମୋତେ ଛାଡ଼ି ଦେଇ ଚାଲି ଆସିଲ? କାହିଁକି ମୋତେ ଏତେ ବଡ଼ ଶାସ୍ତି ଦେଲା? କ'ଣ କରିଥାନ୍ତି ମୁଁ? ଏଠି ଆସି ଦେଖିଲା ବେଳକୁ ବାପା ମା ପୁଷ୍ପା ସହିତ ମୋର ବାହାଘର ଠିକ୍ କରିଦେଇଥିଲେ। କେତେ ଚେଷ୍ଟା କରିବି ସେମାନେ ମୋ କଥା ଶୁଣିଲେନି। ଏଇଟା ମୋର ଭୁଲ ଥିଲା। କିନ୍ତୁ ତୁ କ'ଣ କଲୁ? ମୋତେ ଭଲ ପାଇ ତୁ ମୋ ସାନ ଭାଇକୁ ନିଜର କରିପାରିଲୁ କେମିତି? ତୁମେ ଭୁଲ କହୁଛ। ମୁଁ ଗର୍ଭବତୀ ହେବାରୁ ଗାଁ ଲୋକ ମୋତେ ତଡ଼ିଦେଲେ। ଆଉ ତୁମକୁ ଖୋଜିବା ବେଳେ ଜୀବନ ବାବୁ ଦେଖା ହେ ସେ ମୋତେ ଘରକୁ ନେଇ ଆସିଲେ। ଆଉ ଘର ଲୋକ ନ ଜାଣିବା ପାଇଁ ସେ ମୋତେ ମିଛରେ ନିଜ ସ୍ତ୍ରୀ ବୋଲି କହୁଛନ୍ତି। କିନ୍ତୁ ବାବୁ, ସେ ମୋତେ ନିଜ ମା ପରି ମାନୁଛନ୍ତି। ମିଛ କଥା। ଆରେ ମିଛ କଥା। ଏ ଘରେ ଆସି ତୁ 5 ବର୍ଷ ହେଇଗଲା। ସମସ୍ତେ ଜାଣିଛନ୍ତି ଯେ ତୁ ଜୀବନକୁ ବାହା ହେଇଛୁ ବୋଲି। ମାନେ ଏସବୁ କଥା ଜାଣି ମୁଁ କେମିତି ତୋତେ ମୋ ସ୍ତ୍ରୀର ଅଧିକାର ଦେବି? ନାଇଁ ବାବୁ, ତମେ ସେମିତି କୁହନି। କେତେ ଆଶା ନେଇ ମୁଁ ତୁମ ପାଖକୁ ଆସିଛି। ଆଉ ତମେ ଯଦି ମନା କରିଦେବ ତାହେଲେ ମୁଁ ମରିଯିବି। ମୋ ପୁଅଟା ଅନାଥ ହେଇଯିବ ବାବୁ। ମୁଁ ଚାଲିଗଲେ ଚାଲିଯିବେ। କିନ୍ତୁ ମୋ ପୁଅକୁ ତମେ ନିଜର ପୁଅ ବୋଲି ଗ୍ରହଣ କର। ତମେ ଗ୍ରହଣ କର। ନା, ତା କେବେ ବି ହେଇପାରିବନି। ତୁ ଜୀବନ ସହିତ 5 ବର୍ଷ ବିତେଇ ସାରିଛୁ। ଆଉ ସମସ୍ତେ ଜାଣିଛନ୍ତି ତୁ ଜୀବନକୁ ବାହା ହେଇଛୁ ବୋଲି। ସେଇ ହିସାବରେ ମୁଁ ତୋର ଦେଢ଼ଶୁର ହେବି। ଆଉ ତୁ ଏମିତି କଥା କହିପାରୁଛୁ କେମିତି? ପାରୁଛୁ ଯଦି ଜୀବନକୁ କହ। ସେ ତ ପୁଅକୁ ବାପାର ପରିଚୟ ଦେବ, ମୁଁ ନୁହେଁ। ମୁଁ ଆସୁଛି। ସେ ମୋ ବାପା ଥିଲା। ହଁ ରେ ବାବୁ, ସେ ହେଉଛନ୍ତି ତୋ ବାପା। ସେ ମୋ ବାପା ହେଲେ କ'ଣ ପୁଅ ବୋଲି ଡାକୁନାହାନ୍ତି? ତାଙ୍କ ହାକିରେ ବିଚର ହନ୍ଦ ପୁଟଳି ବନ୍ଧା ହେଇଛି। ତେଣୁ ସେ କିଛି ଦେଖିପାରୁନାହାନ୍ତି। ଆଉ ଯେଉଁଦିନ ଦେଖିବେ ସେଦିନ ନିଶ୍ଚୟ ମୋ ପୁଅ ବୋଲି ଗ୍ରହଣ କରିବେ। ଓ ନିଶ୍ଚୟ। ହେ ଭଗବାନ, ଯାହା ଦୁଃଖ କଷ୍ଟ ଦେଲ ମୋତେ ଦେଲ। ଶେଷରେ ମୋ ପୁଅ କି ଦୋଷ କରିଥିଲା ତାକୁ ବି ଏତେ ଦୁଃଖ ଦଉଛ।